ଦେଓଘର ଝାଡ଼ଖଣ୍ଡ ଯାତ୍ରାର ଦ୍ୱିତୀୟ ଭାଗର ତୃତୀୟ ଦିନରେ ସକାଳେ ମୁଁ ପହଞ୍ଚିଥିଲି ବାବା ବୈଦ୍ୟନାଥ ଧାମ ଦେଓଘରରେ। ଟାୱାର ଛକରୁ ମନ୍ଦିରର ଦୂରତା 850 ମିଟର। ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ। ଶିବ ପୁରାଣ ଅନୁସାରେ ଲଙ୍କାପତି ରାବଣ ହିମାଳୟ ପର୍ବତରେ ଯାଇ ଭଗବାନ ଶିବଙ୍କୁ ଘୋର ତପସ୍ୟା କରିଥିଲେ। ତାଙ୍କର ବହୁ ବର୍ଷ ତପସ୍ୟା ପରେ ମଧ୍ୟ ଭଗବାନ ଶିବ ପ୍ରସନ୍ନ ହେଲେନି। ତାପରେ ରାବଣ ଗୋଟେ ଗାତ ଖୋଳି ଏକ ଅଗ୍ନିକୁଣ୍ଡ ଏବଂ ଶିବଲିଙ୍ଗର ସ୍ଥାପନା କରି ତାଙ୍କର ଗୋଟେ ଗୋଟେ କରି ମୁଣ୍ଡ ଅଗ୍ନିକୁଣ୍ଡରେ ସମର୍ପିତ କରିବାକୁ ଲାଗିଲେ। ଏହିପରି ଭାବରେ ତାଙ୍କର ଦଶମ ଶେଷ ମୁଣ୍ଡକୁ ସମର୍ପିତ କରିବାକୁ ଯିବା ସମୟରେ ଭଗବାନ ଶିବ ଅତି ପ୍ରସନ୍ନ ଓ ସନ୍ତୁଷ୍ଟ ହୋଇ ସମ୍ମୁଖରେ ଉଭା ହୋଇ ପୁଣି 9ଟି ଯାକ ମୁଣ୍ଡ ପୂର୍ବ ଭଳି ଯୋଡ଼ି ରାବଣକୁ ବର ମାଗିବାକୁ କହିଲେ। ରାବଣ ସେହି ସ୍ଥାପିତ ଶିବଲିଙ୍ଗକୁ ନିଜ ରାଜ୍ୟ ଲଙ୍କାକୁ ନେବା ପାଇଁ ବରଦାନ ମାଗିଥିଲେ। ଭଗବାନ ଶିବ କହିଲେ, ତୁମେ ଲିଙ୍ଗକୁ ନେଇଯାଅ, କିନ୍ତୁ ଯେଉଁ ସ୍ଥାନରେ ବି ଭୂମିରେ ରଖିବ ମୁଁ ସେହି ସ୍ଥାନରେ ସ୍ଥାପିତ ହୋଇଯିବି। ତାପରେ ରାବଣ ଶିବଲିଙ୍ଗକୁ ନେଇ ଲଙ୍କା ଅଭିମୁଖେ ଯିବା ରାସ୍ତାରେ ଶୌଚର ଆବଶ୍ୟକତା ଲାଗିଲା। ସେ ଜଣେ ଗଜରାଳୀକୁ ଶିବଲିଙ୍ଗ ଦେଇ ଶୌଚ କରିବାକୁ ଗଲେ। ଗଜରାଳୀକୁ ଶିବଲିଙ୍ଗ ଭାରି ଲାଗିବାରୁ ତଳେ ରଖିଦେଲେ, ଯାହାଦ୍ୱାରା ଲିଙ୍ଗ ସେହି ସ୍ଥାନରେ ସ୍ଥାପିତ ହୋଇଯାଇଥିଲା। ରାବଣ ଆସି ଲିଙ୍ଗକୁ ଯେତେ ଚେଷ୍ଟା କରି ଉଠାଇ ନ ପାରି ଲଙ୍କା ଫେରିଗଲେ। ଏହି ସ୍ଥାନକୁ ବୈଦ୍ୟନାଥ ଧାମ ନାମରେ ନାମିତ କରାଗଲା। ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ଏଠାରେ ଅଛି 4ଟି ଦ୍ୱାର। ଏହା ମନ୍ଦିରର ପୂର୍ବ ଦ୍ୱାର। ସାକ୍ଷାତ ନନ୍ଦୀ ମହାରାଜ ଦ୍ୱାର ଜଗିଛନ୍ତି। ଏଠାରେ ହାତ ଓ ପାଦ ଧୋଇ ମନ୍ଦିର ପ୍ରାଙ୍ଗଣକୁ ପ୍ରବେଶ କଲି। ଶିବରାତ୍ରି ଓ ଶ୍ରାବଣୀ ମେଳାରେ ଏଠାରେ ଖୁବ୍ ଭିଡ଼ ଜମିଥାଏ। ଏହା ଶ୍ରାବଣୀ ମେଳାର ଦୃଶ୍ୟ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ପ୍ରଭୁ ବୈଦ୍ୟନାଥଙ୍କୁ ଦର୍ଶନ ନିମନ୍ତେ ସୁବ୍ୟବସ୍ଥିତ ଧାଡ଼ିର ବ୍ୟବସ୍ଥା ମନ୍ଦିର କର୍ତ୍ତୃପକ୍ଷ କରିଛନ୍ତି। ମନ୍ଦିର ପରିସରରେ ଅଛି ଅନ୍ୟାନ୍ୟ 21 ଗୋଟି ମନ୍ଦିର। ଏଥିମଧ୍ୟରୁ ମହାକାଳ ଭୈରବ ମନ୍ଦିର, ହନୁମାନ ମନ୍ଦିର, ମା ବଗଳା ମନ୍ଦିର, ରାମସୀତା ମନ୍ଦିର, ମା ଗଙ୍ଗା ମନ୍ଦିର, ଗୌରୀଶଙ୍କର ମନ୍ଦିର ଓ ଆହୁରି ବହୁତ ଗୁଡ଼ାଏ ମନ୍ଦିର ରହିଛି। ମନ୍ଦିରର ମାନ୍ୟତା ଅନୁସାରେ ବିବାହିତ ଯୋଡ଼ି ନାଲି ଛିଟ କପଡ଼ା ବାବାଙ୍କ ମନ୍ଦିରରୁ ମାତା ପାର୍ବତୀ ମନ୍ଦିର ପର୍ଯ୍ୟନ୍ତ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ। ମନ୍ଦିର ପ୍ରାଙ୍ଗଣରେ ପଡ଼ିଥିବା ବେଲପତ୍ର ଓ କ୍ଷୀରକୁ ନିଜ ପାଦ ତଳେ ଦେଖି ମୋତେ ଭାରି ଦୁଃଖ ଲାଗିଲା। ଶୀଘ୍ର ଦର୍ଶନ ନିମନ୍ତେ ଏଠାରେ ରହିଛି ଏକ VIP ଦ୍ୱାର। ପ୍ରବେଶ ମୂଲ୍ୟ 500 ଟଙ୍କା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ତୃତୀୟ ଭାଗରେ। ନମସ୍କାର।